सबो काम सरलानी गाधुआ पाधुआ सरलानी बर्तमान मु ठाकुर पूजा करके भी आसलानी तो घर समस्त जलखिया तैयारी हम आई मुझे परटा भजा करी ये बर्तमान मुझे पर काटी आज आम बीमा भजा हम ଛୁଇଁ ଆଳୁ କଟା ସରିଯାଇଛି ଆଉ ଏବେ ମୁଁ ଅଟା ଚକଟିବି ଦେଖନ୍ତୁ ଛୁଇଁ ଆଳୁ କଟା ସରିଯାଇଛି ଏବେ ଅଟା ଚକଟି ଯାଇଛି ହଁ ଏ ସାଙ୍ଗେ ସାଙ୍ଗେ ହେଇଯିବ ଅଟା ଚକଟା ସରିଲାଣି ଏଇନା କରିଦେବା ଭଜା ହେବ ଆମର ଏବେ ଅଟା ଚକଟା ସରିଯାଇଛି ଦେଖନ୍ତୁ ଆଉ ଧାନ ବହୁତ ଭୋକ ହେଲାଣି ଏବେ ଯାଉଛୁ ଅଟା ଚକି ସାରିଲେ ରୁଟି କରିବି ଭଜା ହେବ ଚା ବି ହେବ ଆଜି ନାଲି ଚା ଘରେ ସମସ୍ତଙ୍କୁ ଥଣ୍ଡା ହେଇଛି ନାଲି ଚା ତିଆରି ହେବ ଅଦା ପକାଇକି ଆପଣ ଗୋଲମରିଚ ଅଦା ପକାଇ ଚା ତିଆରି ହେବ ଆଜି ଭଜା ଜଲ୍ଦି କରାହେବ ଦେଖୁଛୁ ଆମର ଭଜା ଏଥିରେ ପରଟା ପ୍ରସ୍ତୁତ ହୋଇଯାଇଛି ଦେଖନ୍ତୁ ଇଏ ହେଉଛି ଚିନି ପରଟା ଯେହେତୁ ବହୁତ ଚିନି ପରଟା ଖାଇବେ ସେଥିପାଇଁ ବୋଉଙ୍କ ପାଇଁ ଚିନି ପରଟା କରାଯାଇଛି ବହୁତ ପରଟା ଖାଆନ୍ତିନି ବହୁତ ଚିନି ପରଟା ଖାଆନ୍ତି ଦେଖନ୍ତୁ ଏ ଚିନି ପରଟା ଚାଲନ୍ତୁ ଆମେ ବ୍ରେକଫାଷ୍ଟ କରିବା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ପରଟା ଆଉ ଭଜା ଟେନ୍ ଟେନ୍ ଆମର ନାଲି ଚା ବନେଇଛି ଦେଖନ୍ତୁ ଯେହେତୁ ଥଣ୍ଡା ହେଇଛି ନାଲି ଚା ବନେଇଛି ଅଦା ମରିଚ ତେଜପତ୍ର ପକାଇକିରି ବହୁତ ଭଲ ଲାଗିବ ପିଇବା ପାଇଁ ଆପଣମାନେ ବି କରିକି ପିଅନ୍ତୁ ବହୁତ ବଢ଼ିଆ।